ବାରବାଟୀକୁ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ୍। ଫେବୃଆରୀରେ ହେବ ଭାରତ ଇଂଲଣ୍ଡ ମ୍ୟାଚ୍। କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ବଢ଼ିଯାଇଛି ଉତ୍ସାହ। ପାଞ୍ଚ ବର୍ଷ ପରେ ପୁଣି ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ୍, ଯାହା କ୍ରିକେଟ୍ ପ୍ରେମୀଙ୍କୁ ବେଶ୍ ଖୁସି ଦେଇଛି। ଆଗାମୀ ବର୍ଷ ଫେବୃଆରୀରେ କମ୍ପିବ ବାରବାଟୀ, ଲାଇଭ୍ ମ୍ୟାଚ୍ ଦେଖିବାର ମଜା ନେବେ କ୍ରିକେଟ୍ ପ୍ରେମୀ। ଦୀର୍ଘ ପାଞ୍ଚ ବର୍ଷ ପରେ ପୁଣି କଟକ ବାରବାଟୀରେ ଖେଳାଯିବ ଦିନିକିଆ ମ୍ୟାଚ୍। ଏ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ଆସନ୍ତା ବର୍ଷ ଫେବୃଆରୀ ନଅ ତାରିଖରେ ଏହି ଡେ ନାଇଟ୍ ୱାନ୍ ଡେ ମ୍ୟାଚ୍ ଖେଳାଯିବ। ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ଘୋଷଣା କରିଥିବା ଫିକ୍ସରରୁ ଏହା ସ୍ପଷ୍ଟ ହୋଇଛି। 22 ଡିସେମ୍ବର 2019 ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପରଠାରୁ ଏଠାରେ ଆଉ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇ ନାହିଁ। ବାରବାଟୀରେ ଭାରତୀୟ ଟିମ୍ର ମ୍ୟାଚ୍ ଥିବାରୁ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଭାରତ ଏଠାରେ 10ଟି ମ୍ୟାଚ୍ ଖେଳି 8ଟିରେ ବିଜୟ ହାସଲ କରିଛି। 2025 ଭାରତ ଗସ୍ତରେ ଇଂଲଣ୍ଡ ଆସିବ। ଏହି ଗସ୍ତ କାଳରେ ଭାରତ ବିପକ୍ଷରେ 3ଟି ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯିବ, ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକରେ ଏବଂ ତୃତୀୟ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ତେବେ ବାରବାଟୀକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବେ ତିଆରି ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 700 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଏହାସହ ଦର୍ଶକ କ୍ଷମତା ମଧ୍ୟ 42,000ରୁ 60,000କୁ ବୃଦ୍ଧି ହେବ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଛି। ଆସନ୍ତା 27 ତାରିଖରେ ବିସିସିଆଇ ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଷ୍ଟାଡିୟମ୍ର ଶୁଭ ଦିଆଯିବ ବୋଲି ସୂଚନା ଦେଇଥିଲେ ଓସିଏ ସମ୍ପାଦକ। ରିପୋର୍ଟ ଓଡ଼ିଶା।